ବୀରମିତ୍ରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ପାଳନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ସିଡିପିଓ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ ତଥା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ। ନାରୀର ସ୍ଥାନ ଏହି ସମାଜରେ କେତେ ଉଚ୍ଚ ସେ ବିଷୟରେ ସିଡିପିଓ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଆଜିର ଶିଶୁ କାଲିର ନାଗରିକ, ପାଠ ପଢ଼ିକି ଏହି ନାରୀ କାଲି କ'ଣ କରିନପାରେ। ଭାରତର ରାଷ୍ଟ୍ରପତି ମଧ୍ୟ ଜଣେ ଦକ୍ଷ ମହିଳା, ତେଣୁକରି ବାଲ୍ୟ ବିବାହ କଥା ଚିନ୍ତା ନକରି ଝିଅକୁ ପଢ଼ିବାକୁ ସୁଯୋଗ ଦିଆଯାଉ। ଏବେ ମୋବାଇଲ ଯୁଗ ହେଇଗଲା, ପିଲାମାନେ ମୋବାଇଲରେ ଧ୍ୟାନ ନଦେଇ ପାଠ ପଢ଼ି ନିଜ ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ଚେଷ୍ଟା କର। ବେଟି ବଚାଓ ବେଟି ପଢ଼ାଓ ବିଷୟରେ ମଧ୍ୟ ମ୍ୟାଡ଼ାମ ବୁଝାଇଥିଲେ। କାର୍ଯ୍ୟକ୍ରମର ଶେଷରେ ଏସେ, ଡିବେଟ୍, ଡ୍ରଇଂ, ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ପୁରସ୍କୃତ ହୋଇଥିବା ଛାତ୍ରୀମାନଙ୍କୁ ମାନପତ୍ର ସହ ପ୍ରାଇଜ୍ ବିତରଣ ମଧ୍ୟ କରାଯାଇଥିଲା। ସ୍କୁଲ ପିଲାମାନେ ଖୁସି ହୋଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ଝିଅମାନେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯେମିତି ଝିଅମାନେ ବା କ'ଣ ନ କରିଛନ୍ତି, ଅନେକ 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 ପଦରେ ଏବଂ କାର୍ଯ୍ୟଗୁଡ଼ିକରେ ମଧ୍ୟ ଅଛନ୍ତି, ଯେମିତିକି ଟିଚର, ପୋଲିସ, ଡାକ୍ତର। ଏମିତି ଆମ ଦେଶର ରାଷ୍ଟ୍ରପତି ମଧ୍ୟ ଗୋଟିଏ ଝିଅ ଅଟନ୍ତି। ସେମିତିକି ଝିଅମାନଙ୍କୁ ପାଠ, ଶିକ୍ଷା ଏବଂ ସମ୍ମାନ ଦେବା ସହିତ ସମ୍ମାନ ଦେଲେ ମଧ୍ୟ ସେମାନେ ଆଗକୁ ଆମ ଦେଶ ଏବଂ ଆମମାନଙ୍କର ଉନ୍ନତି ମଧ୍ୟ କରିପାରିବେ। ତେଣୁ ଲୋକେ କହନ୍ତି ସ୍ତ୍ରୀ ଯେଉଁଠି ତେଣୁ ଲୋକେ କହନ୍ତି ସ୍ତ୍ରୀ ଯେଉଁଠି ସ୍ତ୍ରୀ ଜାତିକୁ ଯେଉଁଠି ସମ୍ମାନ ମିଳେ ସେଠାରେ ସେଠାରେ ଦେବତା ବାସ କରନ୍ତି। ଅଲଗା ଅର୍ଥରେ କହିବାକୁ ଗଲେ ଯେଉଁଠାରେ ସ୍ତ୍ରୀ ଜାତିକୁ ଉଚିତ ସମ୍ମାନ ପ୍ରଦାନ କରାଯାଏ ସେଠାରେ ସେ ସ୍ଥାନ ସର୍ବସର୍ବସ ଅଟେ। ଯେଉଁ ପ୍ରକାରରେ ଯେଉଁଠାରେ ସ୍ତ୍ରୀର ଅସମ୍ମାନ ହୁଏ ସେଠାରେ ଆମର କର୍ମ ଯେତେ ମହତ୍ ହେଉ ନା କାହିଁକି, ଆମର କର୍ମ ଯେତେ ମହତ୍ ହେଉ ନା କାହିଁକି ଫଳ ପ୍ରଦର୍ଶନ ହୋଇପାରିବ ନାହିଁ। ଏଥିରୁ ଆମେ ଜାଣିବା ନାରୀର ସ୍ଥାନ ଏହି ସମାଜରେ କେତେ କେତେ ଉଚ୍ଚତା। ତେଣୁ ଝିଅମାନଙ୍କୁ ପାଠ, ଶିକ୍ଷା ଏବଂ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭୂମିକା ଆମେ ସୋସିଆଲ ମିଡ଼ିଆରେ ଏକ୍ଟିଭ୍ ହେଉଛୁ କି ରିଲ୍ସ ବନେଇବାରେ, ତ ଆମକୁ ନିଜକୁ ଯଦି ଶିକ୍ଷିତ କରିବା ଅଛି କି ଆଗକୁ ବଢ଼ିବା ଅଛି ତ ଆମକୁ ଆମ ଦେଶର ସବୁଠୁ ଉପରେ କିଏ ରାଷ୍ଟ୍ରପତି ଶିଖିଏ ପୁଅ ହେଲା ବେଳକୁ ଝିଅର ସଂଖ୍ୟା ଯଦି ଏତେ କମ୍ ହବ, ହଜାରେଟା ପୁଅରେ ହଜାରେଟା ଯଦି ଝିଅ ନ ରହିବେ ତାହେଲେ ସେଟା କ'ଣ ଇମ୍ବାଲାନ୍ସ ହବ କି ନାହିଁ? ହଁ, ବୁଝିପାରୁଛ ମୋ କଥା ନା ବୁଝିପାରୁନ? ଯଦି କମ୍ ହେବେ ତାହେଲେ ଗୋଟେ ପିଲାକୁ ବେଟି ପଢ଼ାଅ କ'ଣ ପାଇଁ, କ'ଣ ପାଇଁ ବେଟିକୁ କ'ଣ ମାରୁଥିଲେ କି ନାହିଁ? କ୍ଲାସ୍ 8 ଆଉ 9 ର ସବୁ ପିଲାମାନେ ଆସିଥିଲେ, ସ୍ପେଶିଆଲି ଝିଅମାନେ ଆସିଥିଲେ, ଯାହାକୁ କି ଆମେ ତାଙ୍କର କ'ଣ ଆଗକୁ ତାଙ୍କ ଫ୍ୟୁଚର ଉପରେ କେମିତି ସେମାନେ ଫୋକସ୍ କରିବେ, ସେ ବାଲ୍ୟ ବିବାହକୁ ନା କରିବେ, ପାଠ କେମିତି ପଢ଼ାଟା ତାଙ୍କର ଜାରି ରଖିବେ, ପାଠ ପଢ଼ିବା ଦ୍ୱାରା ସେମାନେ ଭବିଷ୍ୟତ କେମିତି ପଢ଼ିବେ, ସବୁ କ୍ଷେତ୍ରରେ ଆଜି ମାନେ ଝିଅମାନେ ସବୁଠି କେମିତି ଆଗକୁ ଗଲେ ସେମାନେ ସୋସିଆଲ ମିଡ଼ିଆରେ ବେଶୀ ନିଜକୁ ବେଶୀ ନ ରଖିକରି ପଢ଼େଇ ପ୍ରତି ଟିକେ ବେଶୀ ଧ୍ୟାନ ଦେବେ, ଆଉ ନିଜ ବାପା ମାଆଙ୍କୁ ଆକ୍ଚୁଆଲି ଯେଉଁଠି ଯାହା ଫେସ୍ କରୁଛନ୍ତି କିଛି ବି ସିଚୁଏସନ୍ ସେଗୁଡ଼ା ନିଜ ପରିବାରରେ ଜଣାଇବେ, ସଜାଗ ରହିବେ, ନିଜ ସେଲ୍ଫ ଡିଫେନ୍ସ ପାଇଁ ବି ସେମାନେ ଆଗକୁ ବଢ଼ିବେ, ଜଏନ୍ କରିବେ ଆମର ଏଠି ସେଲ୍ଫ ଡିଫେନ୍ସର ଗୋଟେ ବଢ଼ିଆ ଟ୍ରେନିଂ ଚାଲିଛି, ସେଠି ଜଏନ୍ କରିବେ, ଯେଉଁଟାକି ନିହାତି ମ୍ୟାକ୍ସିମମ୍ ନେଇପାରିବେ ମୁଁ ଭାବୁଛି, ପଇସା ବେଶୀ ପଇସାରେ ନାହିଁ। ତ ଏହିସବୁ ବିଷୟରେ ତାଙ୍କୁ କହିଲେ, ତ ଓଭରଅଲ୍ ତାଙ୍କୁ ତା ସାଙ୍ଗେ ସାଙ୍ଗେ ମୋର ମେନ୍ ଥିଲା ତାଙ୍କ ନ୍ୟୁଟ୍ରିସନ୍ ଉପରେ ବି ବେଶୀ ସଜାଗ କରାଇଲା, ଯାହାଦ୍ୱାରା କି ଏନିମିଆ ଦ୍ୱାରା ସେମାନେ ପୀଡ଼ିତ ନ ହୁଅନ୍ତୁ। କେମିତି କ'ଣ ଆଜି କମ୍ପିଟିସନ୍ ରଖିଥିଲେ? ତାଙ୍କ ଭିତରେ ଆମେ କମ୍ପିଟିସନ୍ କରିଥିଲୁ, ରଙ୍ଗୋଲି କରିଥିଲୁ, ଡିବେଟ୍ କରିଥିଲୁ, ଏସେ କରିଥିଲୁ, ଏସେ ରାଇଟିଂ ହେଇଥିଲା, ଡ୍ରଇଂ ହେଇଥିଲା, ଚାରିଟା ଆମର କମ୍ପିଟିସନ୍ କରାଯାଇଥିଲା, ପାର୍ଟିସିପେଟ୍ କଲେ ଆଉ ସଡନ୍ ହିଁ ତାଙ୍କୁ କୁହାଯାଇଛି କାଲି ଦିଆ ହେଇଛନ୍ତି,
ଆମ ଶିଶୁମାନେ ଆଜି ବହୁତ କିଛି ଶିଖିପାରିଲେ ଏବଂ ଆଜିର ଯୁଗରେ ଆମ ଝିଅମାନଙ୍କର ସ୍ଥାନ କେଉଁଠି ଅଛି ସେମାନେ ମହତ୍ତ୍ୱଟା ଜାଣିପାରିବେ ଦେବା କଥା ଯେଉଁଦ୍ୱାରା କି ଆମ ପିଲା ଛୁଆମାନେ ଭୁଲି ଯାଉଛନ୍ତି ତାଙ୍କର ଦର୍ଜା କ'ଣ ଅଛି ମୁଁ ଭାବୁଛି ସେମାନେ ସେ ଜାଣିପାରିବେ ଏବଂ ଆଗକୁ ନିଶ୍ଚୟ ବଢ଼ିପାରିବେ ଏବଂ ଆମ ବୀରମିତ୍ରପୁରର ଝିଅମାନେ ଜାଣିପାରିବେ କି ଝିଅର ମହତ୍ତ୍ୱ କ'ଣ ଅଛି ଦେଖନ୍ତୁ ଆଜି ମୋବାଇଲ ଯୁଗରେ ମୋବାଇଲରେ ବ୍ୟସ୍ତ ହୋଇଛନ୍ତି କେମିତି କ'ଣ କହିବେ ଏଇଟା ମୁଁ ସବୁ ଜାଗାରେ ସେଇ ଗୋଟେ କଥା କହିଥାଏ ସବୁ ଛୁଆମାନଙ୍କୁ ସେତେ ବେଶୀ ଆଗକୁ ବଢ଼ିପାରିବେ ଏବଂ ବହୁତ ଜାଗାରେ ଶିଶୁମାନେ ବି ଆମକୁ ମୋତେ କହିଥାନ୍ତି କି ମ୍ୟାଡ଼ାମ୍ ଆପଣ ଆଜି ଆମକୁ ବହୁତ ବଢ଼ିଆ ଶିକ୍ଷା ଦେଇଛନ୍ତି ସେଇଭଳି ଆଶା କରେ ସେମାନେ ଆଜି ମଧ୍ୟ ଶିଖିଥିବେ ଏବଂ ଆଗକୁ ସେମାନେ ଯେତେ କମ୍ ହୋଇପାରିବ ସେମାନେ ସୋସିଆଲ ମିଡ଼ିଆରୁ ଦୂର ହୋଇକି ପାଠ ପ୍ରତି ଆଉ ନିଜ ଯତ୍ନ ପ୍ରତି ସେମାନେ ଧ୍ୟାନ ଦେବେ।